ରିଏଲି ମୁଁ ତ କହିବି, ମୁଁ ଆଜି ବହୁତ ଖୁସି, କାହିଁକିନା ସଡନ୍ଲି ଯେତେବେଳେ ମୁଁ ଶୁଣିଲି ଯେ ଏଇଟା 19 ବର୍ଷ ପରେ ସିରିଏଲ୍ ପୁଣି ଥରେ ଆରମ୍ଭ ହେଉଛି, ମାନେ ଏଇଟା ମୋ ପାଇଁ ତ ମାନେ ବହୁତ ହି ବଡ଼ କଥା। ଆଉ ମାନେ ମୁଁ ସେତେବେଳର ଯାହା ତୁଳସୀ ଥିଲି, ଆଜି ବି ମୋତେ ସେଇ ତୁଳସୀ ହିସାବରେ ଲୋକ ଚିହ୍ନିଛନ୍ତି, ମନେ ରଖିଛନ୍ତି, ୟାଠୁ ବଡ଼ କଥା ମୋ ପାଇଁ ଆଉ କିଛି ବି ହେଇପାରେନି। ଆଉ ଆଜି ସମସ୍ତଙ୍କ ସହିତ ଦେଖା ବି ହେବ, ଆମେ ସମସ୍ତେ ଏକାଠି ହେବୁ, ସବୁ ଆର୍ଟିଷ୍ଟ ଛୋଟ ବଡ଼ ସମସ୍ତେ, ଆଉ ମାନେ ରିଲ୍ ମୋତେ ବହୁତ ଖୁସି ଲାଗୁଛି। ଏବେ ତ ମୁଁ କିଛି ସେମିତି ଭାବିନି, କାହିଁକିନା 10-12 ବର୍ଷ ହେଲାଣି ମୁଁ ଲାଇନ୍ ଛାଡ଼ି ସାରିଲିଣି, ତେଣୁ ଆଜି ପୁଣି ଥରେ ସିରିଏଲ୍ରେ ମାନେ ଗୋଟେ ଗେଟ୍ ଟୁଗେଦର ହେଉଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଦେନ୍ ତାପରେ ଆଉ ଆଗକୁ କାମ କରିବା ପାଇଁ ହେଲେ ତ ମୋ ଦର୍ଶକ ବନ୍ଧୁ ଜାଣିଥିବେ କ'ଣ କରିବି ନ କରିବି। ସ୍ମୃତି ମନେ ରହିବାଟା ମାନେ ରିଏଲି ଏଇଟା ତ କହିବା କଥା ବି ନୁହଁ ଯେ ସ୍ମୃତି ହରେକ ଏପିସୋଡ୍ ହରେକ ସିନ୍ ମୋର ସବୁ ମନେ ଅଛି। ଆଉ ଏବେ ବି ସେଇ ଟ୍ରାକ୍ ବାଜିଲେ ମୋତେ ମନେ ପଡ଼ିଯାଏ ଯେ 18 ବର୍ଷ ତଳେ ଆମେ ଯେଉଁ କଷ୍ଟ କରିଥିଲୁ, ଯେଉଁଥିପାଇଁ କି ଆଜି ଆମର ଦର୍ଶକ ବନ୍ଧୁ ଆମମାନଙ୍କୁ ମନେ ରଖିପାରିଛନ୍ତି।